ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ସ୍ୱାଗତ, ଅମୂଲ୍ୟ ବାଣୀର ସ୍ୱାଗତ। ଛୋଟମାନଙ୍କୁ ମୋର ସ୍ନେହାଶିଷ ଏବଂ ବଡ଼ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ମୁଁ ପୁନର୍ବାର ଆପଣଙ୍କ ସାମ୍ନାକୁ ଆସିଛି ଏବଂ ଆଉ ଗୋଟିଏ ଛୋଟିଆ କଥାଟିଏ କହିବା ପାଇଁ ଆସିଛି। ପୁରାଣ ତ ଆଜ୍ଞା ବହୁତ ମତ ଦେଉଛି, ବହୁତ କଥା କହୁଛି। ଆଜି ମୁଁ ଗୋଟିଏ କଥା କହିଅଛି, ଭଉଣୀ କେମିତି ହେବା ଦରକାର, ସୁଭଦ୍ରା ନା ଶୂର୍ପଣଖା? ଚିନ୍ତା କରନ୍ତୁ, ଯେତେବେଳେ ରାବଣ ସୀତାଙ୍କୁ ହରଣ କରିଥିଲେ, କାହା ପାଇଁ ହରଣ କରିଥିଲେ? କେବଳ ଶୂର୍ପଣଖାଙ୍କର ଖୁସି ପାଇଁ। ଶୂର୍ପଣଖା ସ୍ୱାମୀକୁ ହରେଇ ବିଧବା ରୂପରେ ସବୁବେଳେ ଜଙ୍ଗଲରେ ବୁଲିଥିବା ଭିତରେ ରାମଚନ୍ଦ୍ରକୁ ଦେଖିଲେ। ନବଦୂର୍ବା ଦଳ କାନ୍ତି ହେ ରାମ ରାଜୀବ ନେତ୍ର। ଆଜ୍ଞା, ଅତ୍ୟନ୍ତ ସୁନ୍ଦର ପୁରୁଷ ପ୍ରଭୁ, ମର୍ଯ୍ୟାଦାବାନ ପୁରୁଷ ସିଆବର ରାମଚନ୍ଦ୍ର କି। ଯେତେବେଳେ ଶ୍ରୀ ରାମଚନ୍ଦ୍ର ସ୍ୱୟଂ ନାରାୟଣଙ୍କୁ ଦେଖିଛନ୍ତି ଶୂର୍ପଣଖା, ସେତେବେଳେ ତାଙ୍କର ବିଚଳିତ ମନ ଯେ କେମିତି ମୁଁ ୟାଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିବି। ଇୟା ଭାବି ସେ ଚିନ୍ତା କଲେ, ଯେତେବେଳେ ୟାଙ୍କର ସ୍ତ୍ରୀ ଅଛି ଅତ୍ୟନ୍ତ ସୁନ୍ଦରୀ, ଏ ସ୍ତ୍ରୀକୁ ଯେତେବେଳେ ମୁଁ ୟାଙ୍କ ପାଖରୁ ବାହାର ନ କରିପାରିବି, ସେତେବେଳେ ମୁଁ ୟାଙ୍କର ନିଜର ହେଇପାରିବି ନାହିଁ। ତେଣୁକରି ମିଛ କଥା ନେଇ ଭାଇଙ୍କି କହିଲେ ରାବଣକୁ ଯେ ଦେଖ ଦଶାନନ, ଅତି ସୁନ୍ଦର ନାରୀ ପଞ୍ଚବଟୀରେ ବୁଲୁଛି, ସିଏ କେବଳ ଲଙ୍କାର ରାଣୀ ହେବା ପାଇଁ ଯୋଗ୍ୟ। କାରଣ ରାବଣ ସୀତାଙ୍କୁ ନେଇ ଆସିଲା ପରେ ସେ ଯୋଉ ଜାଗାଟି ଆଜ୍ଞା ଖାଲି ପଡ଼ିବ ରାମଚନ୍ଦ୍ରଙ୍କ ପାଖରେ, ସୀତା ଶୂର୍ପଣଖା ନିଜେ ତାଙ୍କର ପତ୍ନୀ ହେବା ପାଇଁ ଇଏ ଯୋଗାଡ଼ଟି ଆଜ୍ଞା ଲଗେଇଥିଲେ। ଭାଇକୁ ମୃତ୍ୟୁ ମୁଖକୁ ଟାଣି ନେଇଥିଲେ। ଇଏ ଭଉଣୀ କେମିତି? ଆଉ ଏପଟେ ଦେଖନ୍ତୁ ଆଜ୍ଞା, ସୁଭଦ୍ରା ଆଉ ଜଗନ୍ନାଥ। ତେଣୁ ସୁଭଦ୍ରା ଦରକାର କି ଶୂର୍ପଣଖା ଦରକାର, ଇଏ ଆପଣମାନଙ୍କର ଡିସିସନ ଆଜ୍ଞା। ଆପଣମାନେ ଜାଣନ୍ତୁ, ଯେକୌଣସି ଝିଅ ଏ ଭିଡ଼ିଓକୁ ଦେଖିବେ, ନିଶ୍ଚିନ୍ତ ଭାବରେ ଭାବିବେ, ମୁଁ ଭାଇର ଶୂର୍ପଣଖା ହେବି ନା ସୁଭଦ୍ରା ହେବି? ଏ ଗୋଟିଏ ଛୋଟିଆ ଅନୁରୋଧ ଆଜ୍ଞା, ସମସ୍ତେ ସୁଭଦ୍ରା ହବା ପାଇଁ ଚେଷ୍ଟା କରନ୍ତୁ, ଶୂର୍ପଣଖା ନ ହୁଅନ୍ତୁ। ଭଉଣୀର କଥାରେ ମତ ହୋଇ ଆଜି ଦଶାନନ ଏତେ ବଡ଼ ସମ୍ପତ୍ତି, ନିଜର ମାନ ସମ୍ମାନକୁ ନଷ୍ଟ କରିଦେଇ ଲକ୍ଷ୍ମୀ ସ୍ୱରୂପା ଜଗଜ୍ଜନନୀ ସୀତାଙ୍କୁ ହରଣ କରି ମୃତ୍ୟୁ ମୁଖରେ ପଡ଼ିଲେ ଏବଂ ଲଙ୍କା ସର୍ବଂଶ ନାଶ, ସ୍ୱର୍ଣ୍ଣ ଲଙ୍କା ଛାରଖାର ହୋଇଗଲା। ତେଣୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଯେତେ ବି ଭଉଣୀମାନେ ଦେଖୁଛନ୍ତି, କେବେ ବି ଶୂର୍ପଣଖା ନ ହୋଇ ଭାଇର ମଙ୍ଗଳ କାମନା ଚିନ୍ତା କରନ୍ତୁ। ଧନ୍ୟବାଦ ଆପଣଙ୍କୁ, ନମସ୍କାର।